ନମସ୍କାର। ଜଗତସିଂହପୁର ଜିଲ୍ଲାରେ ଗୋଟିଏ ମେଡ଼ିକାଲ କଲେଜ ଏବଂ ଗ୍ରୀନଫିଲ୍ଡ ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଅନୁମୋଦନ ଦେଇ ଜଗତସିଂହପୁର ଜିଲ୍ଲାବାସୀଙ୍କର ବହୁ ଦିନର ସ୍ୱପ୍ନକୁ ସାକାର କରିଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ନିର୍ବାଚନ ସମୟରେ ଆମ ଦଳ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଟଳ ପ୍ରତିବଦ୍ଧତା ଏବଂ ତାଙ୍କର ଅକୁଣ୍ଠ ଭଲ ପାଇବା ଆମ ଜିଲ୍ଲାବାସୀଙ୍କୁ ଏହା ପ୍ରତିଫଳିତ କରୁଛି। ବିଜେପି ଏପରି ଏକ ରାଜନୈତିକ ଦଳ, ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥାଏ ତାହା ନିଶ୍ଚିତ ଭାବରେ ପୂରଣ କରିଥାଏ। ମେଡ଼ିକାଲ କଲେଜ ପ୍ରତିଷ୍ଠା ଭଳି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ଆମ ଜଗତସିଂହପୁର ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ସ୍ୱାସ୍ଥ୍ୟ ସେବାରେ ତୃଣମୂଳ ସ୍ତରରୁ ମଧ୍ୟ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏହାଦ୍ୱାରା ଜିଲ୍ଲାରେ ନାଗରିକମାନଙ୍କୁ ଅତ୍ୟାଧୁନିକ ତଥା ଗୁଣାତ୍ମକ ଚିକିତ୍ସା ମଧ୍ୟ ମିଳିପାରିବ। ସେହିପରି ବିମାନ ବନ୍ଦର ପ୍ରତିଷ୍ଠା ଭଳି ଐତିହାସିକ ଏବଂ ଭିତ୍ତିଭୂମି ନିର୍ମାଣକାରୀ ପଦକ୍ଷେପ ଦ୍ୱାରା ଆମ ଶିଳ୍ପ ସମୃଦ୍ଧ ଜଗତସିଂହପୁର ଜିଲ୍ଲା ସହିତ ବିଶ୍ୱ ବଜାରର ଅତି ସହଜରେ ସଂଯୋଗ ହୋଇପାରିବ। ବାଣିଜ୍ୟ ଏବଂ ପର୍ଯ୍ୟଟନର ମଧ୍ୟ ବିକାଶ ହୋଇପାରିବ ଏବଂ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିର ମଧ୍ୟ ଇଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୂର୍ବୋଦୟ ମିଶନ ଅଛି, ୟାକୁ ମଧ୍ୟ ଇଏ ଗତି ଦେବ। ରାଜ୍ୟରେ ଦୀର୍ଘ ଦିନ ଧରି ଗୋଟିଏ ସ୍ଥିର ସରକାର ଶାସନ କାଳରେ ଜଗତସିଂହପୁର ଜିଲ୍ଲା ପାଇଁ ଯାହା ସବୁ ହୋଇପାରିନଥିଲା, ଏଇ 9 ମାସ ମଧ୍ୟରେ ବିଜେପି ସରକାର ସମୟରେ ତାହା ସାକାର ହେବାକୁ ଯାଉଛି। ରାଜ୍ୟର ବିକାଶ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତାକୁ ଦର୍ଶାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ମଧ୍ୟ ନୂତନ ଶିଖର ଛୁଇଁ ପାରିବ। ସଂକଳ୍ପକୁ ବାସ୍ତବ ସିଦ୍ଧିରେ ପରିଣତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।